ବଗୁଲି ରହୁଥିଲେ। ସେମାନେ ସବୁଦିନ ମାଛ ଗୁଡ଼ିକ ପୋଖରୀରେ ଆଣି ଖାଉଥିଲେ। ଦିନେ ବଗ ବଗୁଲିକୁ କହିଲା, ବଗୁଲି, ମୁଁ କାଲି ଶୁଆ ରାଜା ପାଖକୁ ଯିବି। ସେଠାରେ ତାଙ୍କୁ ଜଣେଇବି ଯେ ଆମକୁ କିଛି କାମ ମିଳିଲେ ଆମେ ଖାଇବୁ। ଆମ ପୋଖରୀରେ ସବୁଦିନ ମାଛ ଖାଇଲେ ମାଛ ସରିଯିବ। ଠିକ ଅଛି, କାଲି ସକାଳେ ତମେ ବାହାରି ଯିବ। ତାପରେ ଦୁଇ ଜଣ ମିଶି ଶୋଇପଡ଼ିଲେ। ଆରେ ଉଠୁଛ ନାଇଁ ମ, ଆଜି ପରା ତମେ ରାଜାଙ୍କ ପାଖକୁ ଯିବ। ହଁ ହଁ, ମୁଁ ଯାଉଛି। ବଗ ବାହାରି ଯାଏ ଏବଂ ରାଜାଙ୍କ ପାଖକୁ ପହଞ୍ଚିଯାଏ। ରାଜାଙ୍କୁ ପ୍ରଣାମ ଜଣାଏ ଏବଂ କୁହେ, ମହାରାଜ କି ଜୟ। ମହାରାଜ, ମତେ କିଛି କାମ ମିଳିବ? ହଁ, ତୁମକୁ କାମ ମିଳିବ। ଶୁଣ ସେନାପତି, ତୁମେ କାଲି ସକାଳେ ଏଇ ନିରୀହ ବଗକୁ ନେଇ ତାକୁ କାମରେ ଲଗାଅ। ହଉ ମହାରାଜ, ଠିକ ଅଛି। ଅପରଦିନ ସକାଳେ ସେନାପତି ବଗକୁ କୂଅ ପାଖକୁ ନେଇଗଲେ, ଯାହାକି ସେଇ କୂଅ ପୁରା ଶୁଖି ଯାଇଥିଲା। ବଗ ଭାଇ, ଏଇ ନିଅ ତୁମର କାମ। ଏହି କୂଅରେ ସବୁଦିନ ପାଣି ଢାଳିବ। ଏହି କୂଅ ଯେବେ ଫୁଲ ହୋଇଯିବ, ସେଇଦିନ ରାଜା ତୁମକୁ କିଛି ପଇସା ଦେବେ। ଠିକ ଅଛି ସେନାପତି ବାବୁ, ଠିକ ଅଛି ସେନାପତି ବାବୁ। ବଗୁଲି ବଗ ପାଇଁ ମାଛ ତରକାରୀ କରି ବଗ ପାଖରେ ପହଞ୍ଚିଯାଏ। ଆରେ ବଗୁଲି, ତମେ ଏଠି କଣ କରୁଛ? ନା ନା, ମୁଁ ଭାବିଲି ତୁମେ କିଛି ଖାଇ ନଥିବ, ତେଣୁ ମୁଁ ତମ ପାଇଁ ମାଛ ତରକାରୀ ଆଣିଛି। ତାପରେ ଦୁଇ ଜଣ ମିଶି ଗଛ ତଳେ ଖାଇଲେ ଏବଂ ବଗୁଲି ଘରକୁ ପଳେଇ ଆସେ। ବଗ ପୁଣି ଥରେ କାମରେ ଲାଗିଗଲା। ପ୍ରତିଦିନ ଏଇ କୂଅରେ ପାଣି ଢାଳୁଛି, କିନ୍ତୁ ଏହି କୂଅ ଭରୁ ନାହିଁ। ଏପଟେ ବଗୁଲି ପ୍ରତିଦିନ ଝରକା ପଟେ ଦେଖେ ଏବଂ ସେପଟେ ବଗ ପ୍ରତିଦିନ କୂଅରେ ପାଣି ଢାଳେ, ହେଲେ କୂଅ ଫୁଲ ହୋଇ ନଥାଏ। ଦିନେ ବଗ ରାଜାଙ୍କ ପାଖକୁ ଗଲା। ମହାରାଜ କି ଜୟ ହୋ, ମହାରାଜ କି ଜୟ ହୋ। କିରେ ବଗ, କଣ ହେଲା କିରେ? ମହାରାଜ, ମୁଁ ପ୍ରତିଦିନ କୂଅରେ 50 ବାଲ୍ଟି ପାଣି ଢାଳୁଛି, ହେଲେ କୂଅରେ ପାଣି ଭରୁ ନାହିଁ। ରାଜା ଠୋ ଠୋ କରି ହସେ। ଆରେ ବଗ, ତୁ ଯେଉଁ କୂଅରେ ପାଣି ଦେଉଥିଲୁ ସେ ହେଉଛି ଯାଦୁ କୂଅ। ତୁ ଯେତେ ପାଣି ଦେଲେ ବି ସେ କୂଅ ଫୁଲ ହବ ନାହିଁ। ତୋର ଏଇ ପରିଶ୍ରମ ମୋ ପାଇଁ ବଡ଼ ଉପହାର। ମୁଁ ତତେ କଥା ଦଉଛି, ଆଜିଠୁ ତୁ ଏହି ମହଲ ପଛପଟେ ଥିବା ପୋଖରୀରେ ତୁ ଏବଂ ତୋ ସ୍ତ୍ରୀ ଦୁଇ ଜଣ ପ୍ରତିଦିନ ଆସି ମାଛ ଏବଂ ଗଛର ଫଳମୂଳ ଖାଇ ବିଶ୍ରାମ କରିପାରିବ। ଧନ୍ୟବାଦ, ମହାରାଜ କି ଜୟ ହୋ। ବଗ ଏଇ ଖବର ବଗୁଲିକୁ କହିଲା। ବଗୁଲି ଖୁସି ହେଲା ଏବଂ ପ୍ରତିଦିନ ବଗ ଓ ବଗୁଲି ଦୁଇ ଜଣ ରାଜାଙ୍କ ମହଲ ପଛପଟେ ଥିବା ମାଛ ଓ ଫଳମୂଳ ଖାଇ ଖୁସିରେ ରହିଲେ।